ସୁଦର୍ଶନପୁର ବୋଲି ଗୋଟେ ଗାଁ ଥିଲା, ଯେଉଁ ଗାଁରେ ରଞ୍ଜନ, ରାକେଶ ଏବଂ ସୁରେଶ ବୋଲି 3 ଜଣ ସାଙ୍ଗ ରହୁଥିଲେ। ସେମାନେ ପାଠଶାଠ ପଢ଼ିଥିଲେ ମଧ୍ୟ ସେମାନେ ଯେକୌଣସି କାର୍ଯ୍ୟ ଆରମ୍ଭ କରୁଥିଲେ ସବୁଥିରେ ଅସଫଳ ହେଉଥିଲେ। ଚାଲନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କ ଜୀବନରେ କିଭଳି ପରିବର୍ତ୍ତନ ଆସିଛି ଏହି କାହାଣୀ ମାଧ୍ୟମରେ ଆମେ ଜାଣିବା। ବୁଝିଲୁ ରଞ୍ଜନ, ମୁଁ ଭାବୁଛି ଆମ ଜୀବନରେ ବୋଧେ କେବେ ଖୁସି ଆଉ ଆସିବନି, ସଫଳତାର ସ୍ୱାଦ ବୋଧେ ଆମେ କେବେ ଚାଖି ପାରିବାନି ରେ। ନାଇଁ ସାଙ୍ଗ, ମୋତେ ଲାଗୁଛି ଆମେ ଯେଉଁ ପରିମାଣରେ ପରିଶ୍ରମ କରିବା କଥା ତାଠୁ ଢେର କମ୍ ପରିଶ୍ରମ କରୁଛେ, ଯାହାଦ୍ୱାରା ଆମେ ସଫଳତାର ସ୍ୱାଦ ଚାଖି ପାରୁନି। କ'ଣ କହିଲୁ ରଞ୍ଜନ? ମୁଁ ପରିଶ୍ରମ କରୁନି? ଆମେ କେହି ପରିଶ୍ରମ କରୁନି? ଆରେ ତୁମ 2 ଜଣ ତ ମୁଁ ହାଇଲି ଏଜୁକେଟେଡ଼, ଏତେ ପରିଶ୍ରମ କରିକି ଏତେ ପାଠ ପଢ଼ିଲି, ତାପରେ ବି ମୁଁ କାହିଁ ଅସଫଳ ହେଉଛି? ତୁ ନିଜେ କହ। ଦେଖ ସୁରେଶ, ମୁଁ ମନା କରୁନି ଯେ ତୁ ଆମମାନଙ୍କଠାରୁ ଅଧିକ ପାଠ ପଢ଼ିନୁ। ଏକଥା ସତ ଯେ ତୁ ଅଧିକ ପାଠ ପଢ଼ିଛୁ, କିନ୍ତୁ ତା'ର ଅର୍ଥ ଏଇଆ ନୁହେଁ ଯେ ଆମେ ଅଳ୍ପ ପାଠ ପଢ଼ିଛୁ ବୋଲି ପରିଶ୍ରମ କରୁନୁ। କଥା ହେଉଛି ଆମ ଭାଗ୍ୟ ଆମକୁ ସାଥ ଦେଉନି। ହଁ ରଞ୍ଜନ, ତୁ ଯାହା ବି କହିଲୁ ସମ୍ପୂର୍ଣ୍ଣ ଭାବରେ ଠିକ୍ କହିଲୁ। ହେଲେ ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସୁଛି। ମୁଁ ଶୁଣିଛି ଆମ ଗାଁ ପାଖରେ ଜଣେ ସନ୍ନ୍ୟାସୀ ଆସିକି ରହୁଛନ୍ତି। ଆମେ 3 ଜଣ ଗୋଟେ କାମ କରନ୍ତେ, ଆମେ ଆମ ଅସୁବିଧା ନେଇକି ସେ ସନ୍ନ୍ୟାସୀଙ୍କ ପାଖକୁ ଯାଆନ୍ତେ, କାଳେ ସିଏ ଆମକୁ କିଛି ସାହାଯ୍ୟ କରିପାରିବେ। ତାହେଲେ ଆଉ ଡେରି କାହିଁକି, ଆଗେଇ ଚାଲ। ଶୁଭସ୍ୟ ଶୀଘ୍ରମ୍। ପ୍ରଣାମ ବାବା। ପ୍ରଣାମ ବାବା। ପ୍ରଣାମ ବାବା। ପ୍ରଣାମ। ତମେ ମାନେ କିଏ ସେ କଥା ମୁଁ ଜାଣିନି, କିନ୍ତୁ ତମେ ମାନେ ଯେଉଁ କାମରେ ଏଠିକି ଆସିଛ ମୁଁ ସେ ବିଷୟରେ ସମ୍ପୂର୍ଣ୍ଣ ଅବଗତ। ବାବା, ଆପଣ କେମିତି ଜାଣିଲେ? ମୁଁ ସବୁ ଜାଣିଛି, ଆଉ ଆଜିଠାରୁ ମୁଁ ତୁମ 3 ଜଣଙ୍କୁ ଆଶୀର୍ବାଦ କରୁଛି। ତୁମେମାନେ ଯେଉଁ କାମ କରିବ ସେ କାର୍ଯ୍ୟରେ ସଫଳ ସୁନିଶ୍ଚିତ। ବାବା, ଆପଣ ସତ କହୁଛନ୍ତି? ତୁମେ ତୁମର କାର୍ଯ୍ୟ ଆରମ୍ଭ କର, ତାପରେ ଜାଣିପାରିବ ମୁଁ ସତ କହୁଛି ନା ମିଛ କହୁଛି। ଧନ୍ୟ ହେଇଗଲୁ ବାବା। ଆପଣ ଆମକୁ ଆଶୀର୍ବାଦ କରନ୍ତୁ, ଯେମିତି ଆମେ ଆମ କାର୍ଯ୍ୟ ସଫଳତାର ସହିତ କରିପାରିବୁ। ମୋର ଆଶୀର୍ବାଦ ତୁମମାନଙ୍କ ଉପରେ ସବୁବେଳେ ରହିଥିବ। ବିଜୟ ଭବ। ଆମେ ତାହେଲେ ଆସୁଛୁ ବାବା। ପ୍ରଣାମ। ପ୍ରଣାମ ବାବା। ପ୍ରଣାମ ବାବା। ସନ୍ନ୍ୟାସୀଙ୍କ ପାଖରୁ ଫେରିବା ପରେ ସେ 3 ଜଣ ସାଙ୍ଗ 3 ପ୍ରକାରର ବ୍ୟବସାୟ ଆରମ୍ଭ କଲେ ଏବଂ ଏହାପରେ 3 ବର୍ଷ ବିତିଯାଇଛି ଏବଂ 3 ବର୍ଷ ପରେ ସେମାନଙ୍କ ପରିସ୍ଥିତି କିଭଳି ଅଛି ଚାଲନ୍ତୁ ଦେଖିବା। ଯାହା ହଉ, ଆଜିକୁ 3 ବର୍ଷ ହେଲା ମୋ ବ୍ୟବସାୟ ବହୁତ ବଢ଼ିଆ ଚାଲିଛି। ଆଉ ଏମିତି ଯଦି ମୋ ବ୍ୟବସାୟ ଚାଲିବ ତାହେଲେ ଆଗକୁ ମୁଁ ଟଙ୍କା ଗୋଦାରେ ସରିବି, ଆଉ ଗୋଟେ ସୁନ୍ଦର ଝିଅ ଦେଖି ବାହା ହେବି। ଓହୋ, ଚାଲୁ, ଏମିତି ଚାଲୁ। ଆଗକୁ 3 ବର୍ଷ ହେଇଗଲା ରଞ୍ଜନ ଆଉ ରାକେଶ ସହିତ କାହିଁ ଦେଖା ହେଇନି। କେଜାଣି ସେମାନେ କ'ଣ କରୁଥିବେ। ରଞ୍ଜନଟା ତ ବେଶୀ ପାଠଶାଠ ପଢ଼ିନି, ସେ କ'ଣ ବା କରୁଥିବ? ସେ ରୋଡ଼ ସାଇଡ଼୍ରେ ଗୋଟେ ଫଳ ଦୋକାନ ଦେଇଥିବ, ନହେଲେ ରିକ୍ସା ଟାଣୁଥିବ। ଆଉ ରାକେଶ, ସେ ପାଠଶାଠ ପଢ଼ିଥିଲେ ବି ତାର ଏତେ ବୁଦ୍ଧିସୁଦ୍ଧି ନାହିଁ ଯେ ସେ ମୋ ଭଳିଆ ଏତେ ପଇସା ଇନକମ୍ କରିପାରିବ। ସିଏ ବା କେଉଁ ବିଜନେସ୍ କରୁଥିବ? ସିଏ ସେଇ ଗୋଟେ ଡ୍ରେସ୍ ଦୋକାନ କି ନହେଲେ ବହି ଦୋକାନ ଦେଇଥିବ। ମୁଁ ଯେଉଁ 3 ଜଣ ଯାକକୁ ସଫଳତାର ମାଧ୍ୟମ 3 ବର୍ଷ ତଳେ ଦେଇଥିଲି, ଆଜି ଯାଇ ସେମାନଙ୍କୁ ଟିକେ ପରୀକ୍ଷା କରି ଆସିବି। ଦେଖିବା ସେମାନେ କେତେ ସଫଳ ଆଉ କେତେ ମାନବ ପ୍ରେମୀ। ଓମ୍ ନମ ଶିବାୟ। ଓମ୍ ନମ ଶିବାୟ। ଓମ୍ ନମ ଶିବାୟ। ଆରେ କିଏ ବାବା ଆପଣ? ମୁଁ ଜଣେ ସନ୍ନ୍ୟାସୀ। ହଁ, ତ କ'ଣ ହେଲା ଏଠୁ? ମୁଁ ମୋ ଆଶ୍ରମରେ ଏକ ଛୋଟିଆ ଯଜ୍ଞଟିଏ କରିବି ବିଶ୍ୱର ମଙ୍ଗଳ ପାଇଁ। ତେଣୁ ସେଥିପାଇଁ ଆପଣଙ୍କ ପାଖକୁ କିଛି ଖାଦ୍ୟପେୟ ମାଗିବାକୁ ଆସିଥିଲି। ଆଚ୍ଛା, ଠିକ୍ ଅଛି। ଆପଣ ଖାଦ୍ୟ ସାମଗ୍ରୀ ନେବେ ତ? ଠିକ୍ ଅଛି, ଦିଅନ୍ତୁ। କେତେ ପଇସା ଆଣିଛନ୍ତି ଦିଅନ୍ତୁ, ମୁଁ ସେଇ ଅନୁସାରେ ଆପଣଙ୍କୁ ଖାଦ୍ୟ ଦେଇଦେବି। ଜଙ୍ଗଲରେ ତପସ୍ୟା କରିବା ହେଉଛି ମୋର ଧର୍ମ ଏବଂ ଫଳମୂଳ ଖାଇ ନିଜର ଭୋକ ମେଣ୍ଟାଉଥିବା ମୁଁ ଗୋଟେ ମଣିଷ। ଖାଦ୍ୟପେୟ ପାଇଁ ମୋ ପାଖରେ ପଇସା କେଉଁଠୁ ଆସିବ? ପଇସା ନାହିଁ ତ? ତାହେଲେ ଯଜ୍ଞ ପାଇଁ ଏତେ ବ୍ୟାକୁଳ କ'ଣ ପାଇଁ ହେଉଛନ୍ତି? ପଇସା ନାହିଁ ତ କିଛି ନାହିଁ, ଆପଣ ଏବେ ଆସିପାରନ୍ତି, ମୋର ବହୁତ କାମ ଅଛି। ଠିକ୍ ଅଛି,
ମୋର କୌଣସି ପୂଜା ସାମଗ୍ରୀ ଦରକାର ନାହିଁ, କିନ୍ତୁ ତୁମେ 3 ବର୍ଷ ତଳେ ଯେଉଁ ସ୍ତରରେ ଥିଲ ସେଇ ସ୍ତରକୁ ଫେରିବା ପାଇଁ ଆଉ ବେଶୀ ଦିନ ବାକି ନାହିଁ, କାରଣ ତୁମର ଅହଙ୍କାର ହିଁ ତୁମ ପତନର ମୁଖ୍ୟ କାରଣ ହେବ। ହଁ ହଁ ଯାଆନ୍ତୁ ଯାଆନ୍ତୁ, ପ୍ରବଚନ ଶୁଣେଇଲେ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। କିଏ ବାବା ଆପଣ? କୁହନ୍ତୁ କ'ଣ ଦରକାର? ମୁଁ ଜଣେ ସନ୍ନ୍ୟାସୀ। ଏ ବିଶ୍ୱର ମଙ୍ଗଳ ପାଇଁ ମୁଁ ଏକ ଯଜ୍ଞର ଆୟୋଜନ କରୁଛି। ହଉ ଠିକ୍ ଅଛି, ଆସନ୍ତୁ। କୁହନ୍ତୁ, କିଛି ଲୁଗାପଟା ବୋଧେ ଦରକାର ଅଛି। କୁହନ୍ତୁ କ'ଣ ନେବେ? ମୋର 5 ହଳ ଯୋଡ଼ ଦରକାର ଅଛି। ଠିକ୍ ଅଛି, ଆପଣ ମୋତେ 2000 ଟଙ୍କା ଦିଅନ୍ତୁ, ମୁଁ ଆପଣଙ୍କୁ 5 ହଳ ଯୋଡ଼ ଦେଇଦେଉଛି। ମୁଁ ଜଙ୍ଗଲରେ ରହି ତପସ୍ୟା କରେ, ଏଥିସହିତ ଫଳମୂଳ ଖାଇ ମୋର ଭୋକ ମେଣ୍ଟାଏ। ମୁଁ ଟଙ୍କା ପଇସା କୋଉଠୁ ଆଣିବି? କ'ଣ କହିଲେ? ପଇସା ନାହିଁ? ଆଉ ଯଦି ପଇସା ନାହିଁ ତାହେଲେ ହୋମ ଯଜ୍ଞ କରିବା ପାଇଁ ହାଇ ପାଇଁ କ'ଣ ପାଇଁ? ଗୋଟେ କାମ କରନ୍ତୁ, କଦଳୀ ପତ୍ରରେ କାମ ଚଳେଇ ଦିଅନ୍ତୁ। ଆଚ୍ଛା ବାବା, ଆପଣଙ୍କ ପାଖକୁ ଯେଉଁ ଭକ୍ତମାନେ ଆଶୀର୍ବାଦ ନେବା ପାଇଁ ଆସୁଛନ୍ତି, ଆପଣ କ'ଣ ତାକୁ ମାଗଣା ଆଶୀର୍ବାଦ କରୁଛନ୍ତି? ସେମାନଙ୍କର ତ ପୁଣି ଦକ୍ଷିଣା ଆପଣ ରଖୁଥିବେ ନା, ତ ସେଇ ଦକ୍ଷିଣାରେ ଆପଣ ଯୋଡ଼ କିଣି ନିଅନ୍ତୁ। ନାଇଁ, ମାଗଣା ଖିଆ। ମୋ ପାଖକୁ ଯେଉଁ ଭକ୍ତମାନେ ଆସନ୍ତି ମୁଁ ସେମାନଙ୍କ ଠାରୁ ଗୋଟାଏ ବି ଟଙ୍କା ଗ୍ରହଣ କରେ ନାହିଁ, କାରଣ ସେମାନେ ଯଦି ତାଙ୍କ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇ ମୋ କଥା ମାନି କିଛି କରିବେ ଏବଂ ସମାଜର ହିତ କାର୍ଯ୍ୟରେ ଲାଗିବେ, ତାହା ହିଁ ମୋର ଉପଯୁକ୍ତ ଦକ୍ଷିଣା। ଠିକ୍ ଅଛି, ମୁଁ ଆସୁଛି, କିନ୍ତୁ ଯିବା ପୂର୍ବରୁ ଗୋଟେ କଥା କହିଦେଇ ଯାଉଛି। ତୁମ ପତନ ଆଉ ବେଶୀ ଦିନ ନୁହେଁ, କାରଣ ତୁମର ଅହମ୍ଭାବ ହିଁ ତୁମ ପତନର ମୁଖ୍ୟ କାରଣ। ତୁମ ଭିତରେ ମଣିଷ ପଣିଆ ବୋଲି ନାହିଁ, ଅଛି ତ କେବଳ ଟଙ୍କା ପଇସାର ଗର୍ବ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ବାବା ଆପଣ? ପ୍ରଣାମ ବାବା, ଆସନ୍ତୁ, ବସନ୍ତୁ ବାବା, ବସନ୍ତୁ। ଆଜି ଆପଣଙ୍କ ଆଶୀର୍ବାଦରୁ ମୋର ଏଇ ଫଳ ଦୋକାନଟି ଅତି ସୁରୁଖୁରୁରେ ଚାଲିଛି ବାବା, ଆଉ ମୋ ପରିବାରର ପ୍ରତିପୋଷଣ ବି ମୁଁ ଅତି ସୁରୁଖୁରୁରେ କରୁଛି। ସବୁ ଆପଣଙ୍କ ଦୟା ବାବା, ସବୁ ଆପଣଙ୍କ ଆଶୀର୍ବାଦ। ଅତି ଉତ୍ତମ, କିନ୍ତୁ ମୁଁ ତୁମକୁ କିଛି ମାଗିବାକୁ ଆସିଛି। ତୁମେ କ'ଣ ମୋତେ ଦବ ନା ହତାଶ କରି ଫେରେଇ ଦେବ? ଆପଣଙ୍କୁ ମୁଁ କ'ଣ ଦେଇପାରିବି ବାବା? ଆପଣ ତ ସବୁ, ପରନ୍ତୁ ଆପଣଙ୍କ ଇଚ୍ଛା ଯଦି ମୋ ସାମର୍ଥ୍ୟ ବାହାରେ ହେଇଥାଏ ତେବେ ମୁଁ ଆପଣଙ୍କୁ ଦେଇପାରିବିନି ବାବା, କିନ୍ତୁ ଯଦି ମୋ ସାମର୍ଥ୍ୟ ଭିତରେ ହେଇଥାଏ ମୁଁ ଆପଣଙ୍କୁ ନିଶ୍ଚୟ ଦେବି। ଏ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦେଉଛି। ତେବେ ଶୁଣ, ମୁଁ ବିଶ୍ୱ ଶାନ୍ତି ପାଇଁ ଏକ ଯଜ୍ଞର ଆୟୋଜନ କରିଛି, କିନ୍ତୁ ମୋ ପାଖରେ କାଣି କଉଡ଼ିଟିଏ ବି ନାହିଁ। ସେଥିପାଇଁ କିଛି ଫଳମୂଳ ତମ ପାଖରୁ ଦେବାକୁ ଆସିଛି, ଯାହା ଜନମଙ୍ଗଳ କାର୍ଯ୍ୟରେ ଏବଂ ଯଜ୍ଞ କାର୍ଯ୍ୟରେ ଲାଗିବ। ବାବା ଆପଣ ପଇସା କଥା କହି ମୋତେ ଆଦୌ ଛୋଟ କରି ଦିଅନ୍ତୁନି, ବରଂ କୁହନ୍ତୁ ଆପଣଙ୍କର କେତେ ଫଳ ଦରକାର, କାରଣ ଏ ଦୋକାନ ତ ଆପଣଙ୍କର ନା, ଏମିତିରେ ତ ମୁଁ ଆପଣଙ୍କ ପାଖରେ ଋଣୀ। ତୁମ ଖୁସିରେ ସବୁଥିରୁ ଯେଉଁ ଯେଉଁ ଫଳ ତୁମକୁ ଠିକ୍ ଲାଗୁଛି ସେଇଥିରୁ କିଛି କିଛି ଦିଅ। ଏ ନିଅନ୍ତୁ ବାବା ଆପଣଙ୍କ ଫଳ। ସାଧୁ ସାଧୁ ସାଧୁ, ମୁଁ ତୁମକୁ ପରୀକ୍ଷା କରୁଥିଲି। କୌଣସି ଯଜ୍ଞର ପ୍ରୟୋଜନ ଆଜିର ଦିନରେ ଆବଶ୍ୟକତା ନାହିଁ। ଯଦି କେବେ ଆବଶ୍ୟକ ପଡ଼େ ମୁଁ ନିଶ୍ଚୟ ତୁମକୁ ଖୋଜିବି, କିନ୍ତୁ ଆଜି ମୁଁ ତୁମକୁ କେବଳ ପରୀକ୍ଷା କରିବାକୁ ହିଁ ଆସିଥିଲି, ଆଉ ତୁମେ ସେଥିରେ କୃତକାର୍ଯ୍ୟ ହୋଇଛ। ମା ଲକ୍ଷ୍ମୀଙ୍କ କୃପା ତୁମ ଉପରେ ସବୁବେଳେ ଥାଉ। ମୁଁ ଏଥର ଆସୁଛି। ଏହାପରେ ରଞ୍ଜନ ସନ୍ନ୍ୟାସୀଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ କରି 3 ବର୍ଷ ପରେ ଯେଉଁ ପରିସ୍ଥିତିରେ ପହଞ୍ଚିଥିଲା
ଏବଂ ଯେଉଁଭଳି ଭାବରେ ଏକ ଛୋଟ ଫଳ ଦୋକାନ ଦେଇଥିଲା, ପରବର୍ତ୍ତୀ ସମୟରେ ସିଏ ଏକ ବିରାଟ ଫଳ ଦୋକାନ ଏବଂ ତା'ର ଜୀବନରେ ମଧ୍ୟ ବହୁତ ସୁନ୍ଦର ପରିବର୍ତ୍ତନ ଘଟି ଆସିଥିଲା। ଏବଂ ପରବର୍ତ୍ତୀ ସମୟ ଦେଖିବାକୁ ଗଲେ ତା'ର ଦୁଇ ବନ୍ଧୁ କିନ୍ତୁ ସନ୍ନ୍ୟାସୀଙ୍କର ଅବମାନନା କରି ତାଙ୍କର ଗର୍ବ ଏବଂ ଅହଙ୍କାର ଯୋଗୁଁ ଆଜି ସେ ତଳିତଳାନ୍ତ ହୋଇଗଲେ। ସବୁବେଳେ କୁହାଯାଇଛି ନିଜର ଗର୍ବ, ନିଜର ଅହଙ୍କାର ଏବଂ ନିଜର ମାନବିକତାକୁ କେବେ ହେଲେ ମାରିଦିଅନ୍ତୁ ନାହିଁ। ସାହାଯ୍ୟ କରିଥିବା ଲୋକଙ୍କୁ ଏବଂ କୃତଜ୍ଞ ଥିବା ଲୋକମାନଙ୍କ ପାଖରେ ସର୍ବଦା ନତମସ୍ତକ ହୁଅନ୍ତୁ ଏବଂ ସେମାନଙ୍କୁ ସଠିକ୍ ବ୍ୟବହାର ଦେଖାନ୍ତୁ।